ଦେଖନ୍ତୁ ମୁଁ ଭବିଷ୍ୟତ ବକ୍ତା ନୁହେଁ। ମୁଁ କିନ୍ତୁ ଏତିକି ଜାଣିଛି ବର୍ତ୍ତମାନ ଉପରେ ବିଶ୍ୱାସୀ ପିଲାଟିଏ ମୁଁ। କିଛି କିଛି ବର୍ତ୍ତମାନ ଯୋଡ଼ି ହେଲେ ଭବିଷ୍ୟତ, କିଛି କିଛି ବର୍ତ୍ତମାନ ଫେଡ଼ି ହେଲେ ଅତୀତ। କଥା ଟିକେ ଭଲ କି ବୁଝନ୍ତୁ। ବର୍ତ୍ତମାନ ଯୋଉ ସମୟ ଅଛି 10 ମିନିଟ୍ ପୂର୍ବରୁ ସେ ସମୟ ନଥିଲା। ବର୍ତ୍ତମାନ ଏବେ ଆମେ ଯୋଉ କଥା କହୁଛେ 10 ମିନିଟ୍ ପରେ ମଧ୍ୟ ସେ ସମୟ ନଥିବ। ତେଣୁ ଯୋଉମାନେ ବିଜ୍ଞ ଲୋକ ସେମାନେ ଜାଣନ୍ତି ଯେ କିଛି ବର୍ତ୍ତମାନଟାକୁ ଭଲ କରିବା। ବିଜେଡିର ଅତୀତ ଭଲ, ବର୍ତ୍ତମାନ ବି ଭଲ, ତାହେଲେ ଭବିଷ୍ୟତ କାହିଁ ଖରାପ ହବ? ଏଇଠି ଆପଣଙ୍କୁ ଗୋଟେ ବଢିଆ କଥାଟିଏ କହିବି, ଯୋଉଟା ପ୍ରାକ୍ଟିକାଲ କଥା କହିବି, ମନରୁ କିଛି କହିବିନି। ଯୋଉଟା ଥରେ ଅନିଲ ସହିତ ମଧ୍ୟ ମୁଁ ଡିସ୍କସନ କରିଥିଲି। ଯୋଉଗୁଡ଼ିକ ବ୍ରାଣ୍ଡର କେବେ କ୍ଷୟ ନଥାଏ, ସାମୟିକ ହୁଏ। ଭାରତୀୟ ରାଜନୀତିରେ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ବ୍ରାଣ୍ଡ। ସିଏ ଅନ୍ୟମାନେ ଆପଣ ଦେଖନ୍ତୁ, ଅନ୍ୟ ସବୁ ନେତା ମୁଁ ପ୍ରାୟ ସମସ୍ତଙ୍କୁ ଦେଖିଛି, ସମସ୍ତଙ୍କୁ ପରୀକ୍ଷା କରିଛି, ସମସ୍ତଙ୍କର ଯୋଉ କ୍ୟାରିୟର ଗ୍ରାଫକୁ ଦେଖିଛି, ସେମାନଙ୍କର ଉଦ୍ଦେଶ୍ୟକୁ ଦେଖିଛି। ଏ ସବୁ ଦେଖିଲା ଭିତରେ ଆପଣ ଜାଣିପାରିବେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ବ୍ରାଣ୍ଡ। ତ ତା ହାରି ଯାଇଛନ୍ତି, କଣ ହେଇଛି ସେଇଟା ଆପଣ ଯୋଉ ମନ ଭିତରେ ଆଶଙ୍କା ଅଛି, କଣ ତାର ଉତ୍ତର? ମୋର ଗୋଟେ ଆପଣମାନେ ବି ଜାଣିବେ, ଟାଟା କନସଲଟାନ୍ସି ସର୍ଭିସ TCS, ଇଏ ହେଉଛି ଟାଟାର ଆଇଟି ବ୍ରାଣ୍ଡ। ରତନ ଟାଟାଙ୍କର, ଟାଟାର ବିଭିନ୍ନ କମ୍ପାନୀ ଅଛନ୍ତି, ଟାଟା କେମ୍ ଅଛି, ଟାଟା କଞ୍ଜ୍ୟୁମର ଅଛି, ଟାଟାର ଷ୍ଟିଲ୍ ଅଛି, ବିଭିନ୍ନ କମ୍ପାନୀ ଅଛି। ତା ଭିତରୁ ତାର ବ୍ରାଣ୍ଡ ହେଉଛି TCS ଦିନେ ପଡିଗଲା ଷ୍ଟକ୍ ମାର୍କେଟରେ। TCS 4600 ଟଙ୍କା ଥିଲା, ଆସିଗଲା 2700 ଟଙ୍କାକୁ। ଭାବନ୍ତୁ, 4600 ଟଙ୍କାରୁ 2700 ଟଙ୍କାକୁ ପଳେଇ ଆଇଲା, ଷ୍ଟକ୍ ମାର୍କେଟରୁ ପଡିଗଲା ହେଲା। ସେତେବେଳେ ରତନ ଟାଟା ବଞ୍ଚିଥିଲେ ମଧ୍ୟ ସେ ଷ୍ଟକକୁ ଯେତେବେଳେ ପଡିଗଲା ତାକୁ ଅଟକେଇ ପାରିଲେ ନାହିଁ। ତେଣୁ ଏଇଟା ହେଉଛି ଦୁନିଆର ନିୟମ, ଯେତେବେଳେ ଯୋଉଟା ଗୋଟେ ପଡିବ। କିନ୍ତୁ ପୁଣି କଣ ହେଲା ନା, ଯେହେତୁ ଟାଟା ହେଉଛି ଗୋଟେ ବ୍ରାଣ୍ଡ, ସେଥିପାଇଁ TCS ପୁଣି ଆଉ ଥରେ ରିକଭରି କଲା। ରିକଭରି କରିବା ପାଇଁ ମଧ୍ୟ ତାର ଯୋଉ ଆଇଟି ସେକ୍ସନଟାକୁ ସିଏ କଲା, ସେଥିରେ AI କଲା, ଡାଟା ସେଣ୍ଟର କଲା। ଡାଟା ସେଣ୍ଟର ଏବେ ହାଇଦ୍ରାବାଦର ସବୁଠୁ ପୃଥିବୀର ବଡ ଡାଟା ସେଣ୍ଟର ପ୍ରତିଷ୍ଠା କରିବ ହେଲା। ତ ଏଇ କଥା ଗୁଡ଼ିକ ସବୁ କଲା ପରେ ପୁଣି TCS ରିକଭର କଲା। ଏବଂ ବର୍ତ୍ତମାନ କଣ ହବ ନା, ଏଇ ଯୋଉ 4400 ଟଙ୍କା ଯୋଉ ଥିଲା, ଆପଣ ଦେଖିବେ TCS ସେ 4400 ଟଙ୍କାକୁ କ୍ରସ୍ କରିଯିବ। ତେଣୁ ବ୍ରାଣ୍ଡର କେବେ ହେଲେ କ୍ଷୟ ନଥାଏ। ତେଣୁ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ବ୍ରାଣ୍ଡ। ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଯୋଉ କହୁଛନ୍ତି ଆପଣ ହାରି ଯାଇଛନ୍ତି, କିଏ ଗୋଟେ ପଳେଇଲା, ଆରେ ସେଟା ହବ, ଏଟା ନ୍ୟାଚୁରାଲ। କିନ୍ତୁ ବ୍ରାଣ୍ଡର କ୍ଷୟ ହୁଏ ନାହିଁ, ଏବଂ ଯେତେବେଳେ ରିକଭର କରିବ ସେତେବେଳେ 113କୁ ଟପିଯିବ। ଯୋଉମାନେ ପଳଉଛନ୍ତି, ମନେକର ଯୋଉମାନେ ପଳେଇଲେ, ସେମାନେ କଣ ଭାବୁଛନ୍ତି? ସେ ନେତା ନୁହନ୍ତି। କାହିଁକି ନା, ନେତା ଯିଏ ସେ ସବୁବେଳେ ଭୋଟଟାକୁ ଦେଖିବ, ଲୋକଙ୍କର ସାଇକୋଲୋଜିଟାକୁ ଦେଖିବ। ଆଜି ଦରମା ଯେତେବେଳେ ବଢିଲା, ସେତେବେଳେ ଲୋକ ଆଶା କରୁଥିଲେ ଯେ ଲୋକଙ୍କ ଗୋଟିଏ ମାତ୍ର ଡିମାଣ୍ଡ ଥିଲା ଯେ ନବୀନ ବାବୁ ଏଟାକୁ ବିରୋଧ କରନ୍ତୁ। ଲୋକ ବାହାରିଲେ, ନବୀନ ବାବୁ ତାଙ୍କ କଥା ଶୁଣିଲେ, କହିଲେ ମୁଁ ନେବି ନାହିଁ ପଇସା। ତେଣୁ ଲୋକଙ୍କ ଇମୋସନ ସହିତ ନବୀନ ବାବୁ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ଯେତେବେଳେ ଗୋଟେ ଦଳର ଅତୀତ ବହୁତ ଭଲ ଏବଂ ବର୍ତ୍ତମାନଟା ବହୁତ ଭଲ, ଭବିଷ୍ୟତ ନିଶ୍ଚିତ ଭାବରେ ଭଲ ହବ। ଏବଂ ଯୋଉମାନେ ପଳେଇଛନ୍ତି ସେମାନେ ଉଡା ପକ୍ଷୀ। ଆଜି ସେମାନେ, ମୁଁ କହେ ଧନ ପକ୍ଷୀ, ଧନପାରା। ସେମାନେ ହେଲେ ଧନପାରା। ଏ ଚାଳରୁ ସେ ଚାଳରେ ବସନ୍ତି ଧନପାରା। ଆଜି ଏଇଠି ଖାଇବା ଅଛି, ସେଠି ବସିଲେ ପୁଣି ଆଉ ଗୋଟେ କୋଉଠି ଖାଇବା ମିଳିବ, ସେଇଠି ବସିବେ ଧନପାରା। ତେଣୁ ଧନପାରା ଉଡ଼ିକି ପଳେଇବେ, କିଛି ଅସୁବିଧା ନାହିଁ। ବୟସକୁ ନେଇକି ଯୋଉମାନେ କହନ୍ତି, ମୁଁ ସେମାନଙ୍କ ପ୍ରତି ସମବେଦନଶୀଳ, ସମବେଦନା ମୁଁ ଦେଖଉଛି। କାହିଁକି? ପିଭି ନରସିଂହ ରାଓ ପୁରା 86 ବର୍ଷରେ ICU ରେ ପଡିଥିଲେ, ତାପରେ ତାଙ୍କୁ ପ୍ରଧାନମନ୍ତ୍ରୀ କରାହେଲା। 91 ବର୍ଷ ପର୍ଯ୍ୟନ୍ତ 5 ବର୍ଷ ରହିଲେ ପ୍ରାଇମ ମିନିଷ୍ଟର, ୱାନ୍ ଅଫ ଦି ସକ୍ସେସଫୁଲ ପ୍ରାଇମ ମିନିଷ୍ଟର୍ସ ଅଫ ଇଣ୍ଡିଆ। ପୁଣି ସଂଖ୍ୟାଲଘୁ ସରକାରକୁ ନେଇ ଚଳେଇଲେ ଏବଂ ସକ୍ସେସଫୁଲ ଭାରତର ଯୋଉ ରାଜୀବ ଗାନ୍ଧୀ ଯୋଉ ଆଇଟି ଏଟାକୁ ଆରମ୍ଭ କରିଥିଲେ, ଏଟାକୁ ନେଇକି ପ୍ରତିଷ୍ଠା କରେଇଲେ। ତେଣୁ ବୟସକୁ ନେଇ ଏବଂ
এটা ତ ଗୋଟେ ନ୍ୟାଚୁରାଲ ଲକ୍ଷଣ। ବୟସ, ରୋଗ, ଶରୀର ଏଇଟା ହଉଛି ନ୍ୟାଚୁରାଲ ଲକ୍ଷଣ। କିନ୍ତୁ ବୟସକୁ ନେଇକି ଆପଣ ଯୋଉମାନେ ଆକଳନ କରୁଛନ୍ତି ସେମାନେ ବହୁତ ବଡ ଭୁଲ କରିଦଉଛନ୍ତି। ଶୁଣନ୍ତୁ, ମୋହନ ବାବୁ ସେମାନେ ମାର୍କେଟିଂ କରୁଛନ୍ତି। ନବୀନ ବାବୁ ନ୍ୟାଚୁରାଲ, ମୋହନ ବାବୁ ମାର୍କେଟିଂ କରୁଛନ୍ତି। କେମିତି ନା ମୋହନ ବାବୁ କଣ ଲୋକ ଓଡିଶା ଲୋକ ବାଛିଥିଲେ କି ମୋହନ ବାବୁଙ୍କୁ? ପୁଣି ଯଦି ଆଉ କାହାକୁ ବାଛିଦେବେ ତାହେଲେ ପୁଣି ତାପରେ ପୁଣି ସେମାନେ ପୁଣି ବ୍ରାଣ୍ଡିଂ କରିବେ। ତେଣୁ ବ୍ରାଣ୍ଡିଂ ରେ ଚାଲିଛି। ଯୋଉ ବୋର୍ଡ ଗୁଡା ମରା ହେଇଛି କଣ ମୋହନ ବାବୁ କରିଛନ୍ତି? ନବୀନ ବାବୁ କରିଥିଲେ, ସବୁ ଦୂରଦୃଷ୍ଟି ରଖିକି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ସେଇ ରାସ୍ତା ତ ଆଉ କୋଉଠି କରିବେ ବୋଲି ପାଉନାହାନ୍ତି। ସେଇ ରାସ୍ତା ଉପରେ, ଭଲ ରାସ୍ତା ଉପରେ ପିଚୁ ପକେଇ ଦେଇକି ପଇସା ନେଇଯିବାକୁ ବସିଛନ୍ତି। ହେଲା, ତେଣୁ ଲୋକ ଜାଣିଛନ୍ତି। ଲୋକ ତ ବିଜେଡିର ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଥିଲେ କେବଳ ନବୀନ ପଟ୍ଟନାୟକ ଥିଲେ। ଆଉ ବିଜେପିର କି କଂଗ୍ରେସର ତ କେହି ଦେଇନଥିଲେ। ତେଣୁ ମୋହନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ତାଙ୍କୁ ବଛା ଯାଇଛି।